ମହିମୟ ମା ରାମଚଣ୍ଡୀଙ୍କ ପୀଠ କୋଣାର୍କ ପୁରୀ ବେଳାମାର୍ଗସ୍ଥିତ ପବିତ୍ର କୁଶଭଦ୍ରା ନଦୀର ମୁହାଣ ନିକଟରେ ଅବସ୍ଥିତ ରାଜ୍ୟର ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ମା ରାମଚଣ୍ଡୀଙ୍କ ପୀଠ। ମା ରାମଚଣ୍ଡୀଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ମା ଏଠାରେ ଦଶଭୁଜା ମହିଷା ମର୍ଦ୍ଦିନୀ ଦୁର୍ଗା ବେଶରେ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣରେ ହିଁ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥାଏ। ବର୍ଷ ତମାମ ପଞ୍ଚ ଉପଚାରରେ ମାଙ୍କୁ ପୂଜିତ କରାଯାଉଥିବା ବେଳେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ମା ରାମଚଣ୍ଡୀଙ୍କ ପୀଠରେ ସ୍ୱତନ୍ତ୍ର ଭାବେ ନିୟୋଜିତ ଶାସନୀ ପଣ୍ଡିତ ଦୁଇବେଳା ଚଣ୍ଡିପାଠ କରିଥାନ୍ତି। କାହିଁ କେଉଁ କାଳରୁ ମାଙ୍କ ନିକଟରେ ପୋଡ଼ା ମାଛ ବଳିର ପରମ୍ପରା ରହିଛି। ଚଣ୍ଡୀ ସବୁ ପୀଠରେ ଦେଖିବେ ଦୁଇ ଗୋଟିଏ ଥର ଚଣ୍ଡୀ, କିନ୍ତୁ ରାମଚଣ୍ଡୀ ପୀଠରେ ଉଦୟରେ ଚଣ୍ଡୀ ଅଷ୍ଟରେ ଚଣ୍ଡୀ, ଖାଲି ମାଛ ଭାତର ହବ ଷୋଡ଼ଶ ଉପଚାର। ମାଛ ଭାତ ବାହାରିଲା ପରେ ଫେରେ ପଞ୍ଚ ଉପଚାର ହବ, ସେଥିରେ କ୍ଷୀରି ଖେଚାଡ଼ି ପିଠା ଦହି ପଖାଳ ମାଛ ପୋଡ଼ା ମାଛ ଭଜା ଇତ୍ୟାଦି ଯିବ। କାକେରା ପିଠା ଏବଂ ପଣା ଇଏ ଯୋଡ଼ିକ ହବ ରାତିବେଳା, କ୍ଷୀରି ଏବଂ ଇନ୍ଦୁରି ପିଠା ହବ ସକାଳ ବେଳା। ତା ଭିତରେ ଏତିକି ପାର୍ଥକ୍ୟ, ଏ ସମୟରେ ଦେବୀଙ୍କ ଶୟନ ସମୟ। ପନ୍ଦର ଦିନ ଦେବୀ ଶୋଇବା ପରେ ରାମଚନ୍ଦ୍ର ତାଙ୍କୁ ଉଠେଇକରି ପୂଜା କଲେ ରାବଣଙ୍କୁ ମାରିବା ସକାଶେ। ଷୋଳ ପୂଜାଟା ସେଉଠୁ ଆରମ୍ଭ ହେଲା ଏବଂ ଚାଲି ରହିଛୁ। ରାମଚନ୍ଦ୍ର ଆଙ୍କର ଅଭୟ ବର ଦେବାରୁ ଆଙ୍କ ନାମ ହେଲା ରାମଚଣ୍ଡୀ। ଇଏ ଅଷ୍ଟ କିଳାରେ ଗୋଟେ କିଳା, ଲହ ଲହ ଜିଭ୍ୟା ଯେ ସିନ୍ଦୁରେ ମୁଖମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ଇଏ ଅଭୟା ରାମଚଣ୍ଡୀ ମା, ଇଏ ସମସ୍ତଙ୍କୁ ଅଭୟ ବର ଦେବ, ଇଏ ସବୁ ଦୁଃଖ ସୁଖ ସବୁ ବୁଝିବ, ଏଥିରେ ମୁହାଣ ମୁହଁରେ ଏ ସଂସାରକୁ ରକ୍ଷା କରିବ। ବହୁତ ଲୋକଙ୍କର ମନବାଛାପ ନ ହଉଛି, ଏମିତି ନୀଳା ନାଗିଛି ଦିନ ଯାକ ଚାଲିଛି ଏମିତି ଗହଳ। ମା ରାମଚଣ୍ଡୀଙ୍କ ଦର୍ଶନ କରିଥିବା ଶ୍ରଦ୍ଧାଳୁମାନେ ପାର୍ବଣର ଏହି ମହାର୍ଘ୍ୟ ସମୟରେ ମାଙ୍କୁ ଦର୍ଶନ କରି କରୁଣା ଲାଭ କରିବା ପାଇଁ ମାଙ୍କ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମାନସିକ ରଖି ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନଙ୍କ ଗହଳି ଚହଳିରେ ମାଙ୍କର ଏହି ପବିତ୍ର ପୀଠ ଚଳଚଞ୍ଚଳ ହୋଇଉଠିଛି। ମୂଳା ଅଷ୍ଟମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପାର୍ବଣ ନୀତିକାନ୍ତି ସ୍ୱାଭାବିକ ରହିଛି, ତେବେ ଅଷ୍ଟମୀ ଓ ନବମୀରେ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେବ। ପ୍ରଭୁ ରାମଚନ୍ଦ୍ର ଏଠି ମୂଳାଷ୍ଟମୀରୁ ଦଶହରା ଷୋଳ ଦିନ ସେ ଏଠି ଚଣ୍ଡିପାଠ କରିଥିଲେ, ତାପରେ ମା ଆବିର୍ଭାବ ହୋଇକି ତାଙ୍କ ଲଙ୍କା ଯିବା ପାଇଁ ରାସ୍ତା ଦେଖିଥିଲେ। ମାଙ୍କର ବହୁତ ମହିମା ଅଛି, ଭୋଲା ରାମଚଣ୍ଡୀ ଭୋଲାରେ କଳା ପାହାଡକୁ ଦୁଆରେ ବସାଇ କଳା ଭୋଲା ପାଣି ଆଣି ଗଲାରେ ମାଙ୍କର ଟିକେ ଆଶୀର୍ବାଦ ହେଲା। ପିଲାମାନେ ବି ଇଚ୍ଛା କଲେ, ଆସିଲୁ ଟିକେ ବୁଲିବା ପାଇଁ, ସକାଳୁ 3:00 ରାତିରୁ ଆସିଲୁଣି କୋଣାର୍କ ଚନ୍ଦ୍ରଭାଗା ସବୁ ବୁଲାବୁଲି କରି ଲାଷ୍ଟକୁ ଘରକୁ ଯିବୁ ବୋଲି ବାହାରିଥିଲୁ। ମାଙ୍କର ଏମିତି ଡରି ଆସିଲୁ, ଷୋଳ ପୂଜା ଚାଲିଛି, ଠାକୁରଙ୍କୁ ପରିବାର ବିଷୟରେ କଲୁ। ମାଙ୍କର ଆଶୀର୍ବାଦ ରହୁ ସବୁବେଳେ ସମସ୍ତଙ୍କର, ଦେଶର ମଙ୍ଗଳ ହଉ, ଆମ ଓଡ଼ିଶାର ବି ମଙ୍ଗଳ ହଉ। ଆମ ଭାଗ୍ୟରେ ଥିଲା ଆଜି ମାଙ୍କ ଷୋଡ଼ଶ ପୂଜାରେ ମାଙ୍କ ଦର୍ଶନ ନିମନ୍ତେ, ଆଉ ଦର୍ଶନ କରିକି ଆମେ ବହୁତ ଖୁସି, ବହୁତ ଖୁସି ଆଜ୍ଞା। ଆମର ଏଣ୍ଟର ଫ୍ୟାମିଲି ଯେତେ ଆସୁଛୁ ସମସ୍ତେ ଖୁସି, ଆମେ ଭଲ ଟାଇମ୍ରେ ପହଞ୍ଚିଲୁ, ମାଙ୍କୁ ଦର୍ଶନ ମିଳିଲା, ମାଙ୍କର କରୁଣା ମିଳିବ ବୋଲି ଆମକୁ ମଧ୍ୟ ବହୁତ ଆଶା। ଏ ଜାଗାରେ ପହଞ୍ଚିକରି ଆମେ ସବୁ ଫ୍ୟାମିଲି ଆମେ ଖୁସି ସାର୍। ମା ରାମଚଣ୍ଡୀ ପୀଠ ବହୁ ପୁରାତନ ଓ ଏହାର ସ୍ୱତନ୍ତ୍ର ରୀତିନୀତି ପାଇଁ ଆଜି ବିଶ୍ୱରେ ପ୍ରସିଦ୍ଧ। ଏଠାକାର ପ୍ରାକୃତିକ ପରିବେଶକୁ ଅନେକ କବି କବିତା ମାଧ୍ୟମରେ ଆଦୃତ କରିଛନ୍ତି। ମା ରାମଚଣ୍ଡୀଙ୍କ ଅପାର ମହିମା ଓ ଏହି ପାର୍ବଣ ତିଥି ଯୋଗୁଁ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।